ଗତ 25 ବର୍ଷର ସ୍ଥାୟୀ ସରକାରରେ ସରିନି ଦାଦନ ସମସ୍ୟା। କେବଳ ଓଡ଼ିଶାରୁ କେରଳ କି ତାମିଲନାଡୁ ନୁହେଁ, କେନ୍ଦ୍ରାପଡ଼ା ରାଜନଗରରୁ କେରଳ ତାମିଲନାଡୁ ଏପରି ବିଭିନ୍ନ ରାଜ୍ୟକୁ ଦାଦନ ମାନେ ଯାଇଥାନ୍ତି, ଅର୍ଥାତ୍ ଓଡ଼ିଶାବାସୀ ଯାଇଥାନ୍ତି, କାମଧନ୍ଦା କରିଥାନ୍ତି ଏବଂ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଗୋଟେ କଥା ପ୍ରଶ୍ନ ଉଠୁଛି, ଯଦି 25 ବର୍ଷରେ ବିଭିନ୍ନ ପ୍ରକଳ୍ପର ସ୍ୱପ୍ନ ଦେଖାଯାଇଛି, ମେକ୍ ଇନ୍ ଓଡ଼ିଶାର ସ୍ୱପ୍ନ ଦେଖାଯାଇଛି, ବାହାର ସଫ୍ଟୱେୟାର କମ୍ପାନୀ କି ଓଡ଼ିଶାକୁ ପ୍ରବେଶ କରାଇ ଏଠି ଲୋକଙ୍କୁ ନିଯୁକ୍ତିର ସ୍ୱପ୍ନ ଦେଖାଯାଇଛି, କିନ୍ତୁ ଏ ସବୁ ସତ୍ତ୍ୱେ ମଧ୍ୟ 25 ବର୍ଷ କ'ଣ ଗୋଟିଏ ବି ଦାଦନ ସମସ୍ୟାକୁ ସମାଧାନ କରାଯାଇପାରିଲାନି, ଯେଉଁଥିପାଇଁ କି କେବଳ ମାସକରେ ନୁହେଁ ପ୍ରତି ସପ୍ତାହରେ ଏଠି ଲୋକମାନେ ଆମ ଭାଇ ଭଉଣୀମାନେ ଦାଦନ ଭାବି ଯାଇଥାନ୍ତି ଅନ୍ୟ ରାଜ୍ୟକୁ ଏବଂ ସେଠି ରୋଜଗାର କରିଥାନ୍ତି, ପରିବାର ପ୍ରତିପୋଷଣ କରିଥାନ୍ତି। ଏଭଳି କିଛି ଦୃଶ୍ୟ ଦେଖିଥିବେ ଆପଣ, ବସ୍ ଅଛି, ବସ୍ରେ ଅନେକ ଲୋକ ପରିବାର ଧରି, କେବଳ ଏଠି ଯୁବକ ଯୁବତୀ ନୁହନ୍ତି, ଅନେକ ପରିବାର ମଧ୍ୟ ଆଜି କେରଳ ଯାଉଛନ୍ତି, ତାମିଲନାଡ଼ୁ ଯାଉଛନ୍ତି ଏବଂ ସେଠିକି ରୋଜଗାର କରିବେ, ପରିବାର ପ୍ରତିପୋଷଣ କରିବେ। କଥା ଆଲୋଚନା କରିବା, ଆଚ୍ଛା ଆପଣ କେତେ ବର୍ଷ ହେବ ଗଲାଣି କେଉଁ ଜାଗା ଯାଇଛି? ତାମିଲନାଡ଼ୁ 2 ବର୍ଷ ହେଲା ଯାଇଛି। କ'ଣ କରନ୍ତି ସେଠି? ସିଲେଇ କରେ। କେତେ ପରିଶ୍ରମ ହୁଏ, କେତେ ଘଣ୍ଟା ପରିଶ୍ରମ କରାଯାଏ ଆଉ କେତେ ପାରିଶ୍ରମିକ ମିଳେ? 8 ଘଣ୍ଟା ସେଠି କାମ ହୁଏ, ଆମକୁ 10,000-13,000 ଏମିତି ଦେଉଛନ୍ତି। ଘରେ ପ୍ରୋବ୍ଲେମ୍ ଅଛି ତ ଆମେ କାମ କରିବାକୁ ଚାହୁଁଛୁ, ଘରେ ଯେତେବେଳେ ପ୍ରୋବ୍ଲେମ୍ ପଡ଼ୁଛନ୍ତି ଆମେ କ'ଣ କରିବୁ, ସେଥିପାଇଁ ଆମେ ଯାଉ। ଯଦି ଏଠି ଆମର କମ୍ପାନୀ ଖୋଲନ୍ତୁ କି କ'ଣ କରନ୍ତୁ, ଆମେ କ'ଣ ପାଇଁ ବାହାରକୁ ଯାଆନ୍ତୁ? ଆମେ ଏଇଠି ତ ଇନକମ୍ କରନ୍ତୁ, ତ ଏଠି ତ କିଛି ସେମିତିଆ ସୁବିଧା ନାହିଁ, ସେଥିପାଇଁ ଆମେ ଯାଉଛୁ ତାମିଲନାଡ଼ୁ। ଯଦି ଓଡ଼ିଶା କଥା ତ ଅଲଗା କଥା, କେନ୍ଦ୍ରାପଡ଼ା ଯଦି କଥା କହିବା, ଅନେକ ସମୟରେ କିଛି ପ୍ରତିଶ୍ରୁତି ଦିଆହେଇଛି, ଏପଟେ ବରୁଣେଇ ବନ୍ଦର ପ୍ରତିଶ୍ରୁତି ଦିଆହେଇଛି, ଏପଟେ ମେଘା ଷ୍ଟିଲ୍ ପ୍ଲାଣ୍ଟର ପ୍ରତିଶ୍ରୁତି ଦିଆହେଇଛି, ଆମ ଅଳେଇଲ ପାୱାର ପ୍ଲାଣ୍ଟର ପ୍ରତିଶ୍ରୁତି ଦିଆହେଇଛି, ଏସବୁ କ'ଣ 25 ବର୍ଷର ପୂର୍ଣ୍ଣ ହୋଇପାରୁନାହାନ୍ତା? ହେଇଥାନ୍ତା, ସେଠି ଯେମିତିକା ସୁବିଧା ଇଏ ଅଛି ଏଠି ସେମିତିକା ନାହିଁ। ନୂଆ ସରକାର ଆସିଛନ୍ତି, କ'ଣ ଆପଣ ଦାବି ରଖିବେ? ନୂଆ ସରକାର କ'ଣ ହେଲେ ଏମିତି କମ୍ପାନୀ ଖୋଲାଯାଉ କିଛି। ପ୍ରତି 5 ବର୍ଷରେ ଭାଇନା, ପ୍ରତି 5 ବର୍ଷରେ ଥରେ ନିର୍ବାଚନ ଆସିଲେ ସରକାରଙ୍କର ଭେଳିକି ଆସେ ଯେ ଆମେ ହାତୀ ଦେବୁ, ଘୋଡ଼ା ଦେବୁ, ଏଇଭଳି କିଛି ପ୍ରତିଶ୍ରୁତି ମିଳିଥାଏ। ଅନେକ ସମୟରେ 2006 କଥା ଯଦି କହିବା, କୁହାଲ ଯେ ବିଜୁ ବରୁଣେଇ ବନ୍ଦର କରାଯିବ, ତାପରେ କୁହାଲା ଅଳେଇଲ ପାୱାର ପ୍ଲାଣ୍ଟ କରାଯିବ, ତାପରେ କୁହାଲେ ଯେ କହିଲା ନିପନ ଷ୍ଟିଲ୍ କରାଯିବ। ଇଏ ଯେଉଁ 5 ବର୍ଷିକିଆ ନିର୍ବାଚନ ଭେଳିକି କେତେ ଦୂର ସତ ହେଇଛି? ବିଲକୁଲ ସତ ନାହିଁ, ଟୋଟାଲ ମିଛ। ନିର୍ବାଚନ ପାଇଁ ଏଗୁଡ଼ା ସବୁ କଥାବାର୍ତ୍ତା ସବୁ ଆଗରୁ କହିବେ, କେମିତି ଭୋଟ ନେଇଯିବେ, କେମିତି ମୁଖ୍ୟମନ୍ତ୍ରୀ ହେବେ, କେମିତି ଇଏ ହେବେ, ସେଇଥିପାଇଁ ସେ ନେଇଯାଆନ୍ତି ହେଲା, ତାଙ୍କର ପଛରେ ସେଗୁଡ଼ା ସବୁ ଭୁଲି ଯାଆନ୍ତି ଟୋଟାଲ ସବୁ। ବର୍ତ୍ତମାନ ମୁଁ 20 ବର୍ଷ ହେଲା ଗଲିଣି, 20 ବର୍ଷ ପ୍ଲାଏବୋର୍ଡ କାମ କରୁଛି, ବୁଝିଲା, ପିଲା ଛୁଆ ମୋର 2ଟା ଛୁଆ, ମୁଁ ସେଠି ପଇସା 2ଟା ପଠେଇଲେ ମୋ ଛୁଆ ଚଳନ୍ତି। ଏଠି 20 ବର୍ଷ ହେଲା ରହିଲିଣି, 10,000-15,000 ମାସକୁ ପାଉଛି ପଇସା ପଠେଇଲେ, ଏଠି ଚଳୁଛନ୍ତି, 10 ବର୍ଷ ଧରି ରହି କେଉଁଠି ମାସେ ରହିଲେ ଘରେ। ଓଡ଼ିଶାରେ କ'ଣ କିଛି କାମଧନ୍ଦା ନାହିଁ, ଏଠି କରିହେବ? କାମଧନ୍ଦା କରିହେବ ନା କାହିଁକି, ଏମାନେ ସବୁ କାମ ଦେଲେ ଆମେ କରିବୁ ନା? ସରକାର ଯେଉଁଟା କାଢ଼ିଲେ ଆମେ କରିବୁ ନା? ଆମେ କେଉଁଠି ଯାଇ କ'ଣ କରିମୁ, ନହେଲେ ଚାଷ କରିମୁ, ନହେଲେ କେଉଁଠି କାହାର କ'ଣ କରିମୁ, ଏଇ ହିସାବରେ ସେଇଟା ସୁବିଧା ହିସାବରେ ଆମେ ପଳେଇଯାଉ। ସେଠି କ'ଣ ଗୋଟେ ରିହାତି ରହୁଛି, କ'ଣ ଆମେ ଗୋଟେ ଛାଇରେ ରହିକି ଘର ଭିତରେ କାମ ହେଉଛି, ସେ 12 ଘଣ୍ଟା ପରେ ଆମେ ଖଟୁ କେଉଁଠି ଟଙ୍କା 500-600 ହଜାର, ବର୍ଷେ 1.5 ବର୍ଷ ପରେ ଏ ବହୁତ ମନେ ପଡ଼ିବ, ପିଲା ଛୁଆଙ୍କ କଥା ମନେ ପଡ଼ିବ ନା କେମିତି, ବହୁତ ମନେ ପଡ଼ିବ। ଏକଦା ଗୋଟେ TV ପେପରରେ ହାଇଲାଇଟ୍ ଜୋରଦାର ହେଉଥିଲା ଯେ ବିଶ୍ୱର ନମ୍ବର 1 ମୁଖ୍ୟମନ୍ତ୍ରୀ ସେ ହେଉଛନ୍ତି ନବୀନ ପଟ୍ଟନାୟକ, ସେ ଅନେକ ସମୟରେ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି, କଥା ସତ? ସେଇଟା କାହାକୁ ନିଯୁକ୍ତି ଦେଇଛନ୍ତି କ'ଣ କରିଛନ୍ତି, ସେ ଯଦି ନିଯୁକ୍ତି ଦେଇଥାନ୍ତେ କି ଭଲ ମନ୍ଦ କରିଥାନ୍ତେ, ଆମେ କାହିଁକି ବାହାରୁ ଯାଇଥାନ୍ତୁ? ସେଇଟା ଠିକ୍ ନୁହଁ, ସେ କିଏ କ'ଣ କହିଲା ଆମେ ସେ କଥାରେ କିଛି ନୁହଁ। ନୂଆ ସରକାର ଆସିଛନ୍ତି, ମୋହନ ସରକାର ଆସିଛି, ମୋହନ ସରକାରଙ୍କ ପାଖରେ ଆପଣ କ'ଣ ଦାବି ରଖିବେ? ବିଶ୍ୱାସ ଅଛି ସରକାର ଚେଞ୍ଜ ଅଛି, ଆମର ବିଶ୍ୱାସ ଅଛି ସେ କରିବେ କରିବେ, ମାସେ ତ 2 ମାସ ହେଇଛି, ଆଉ କ'ଣ କରିବା ଆଗକୁ ଆମେ ଦେଖିବା। ଫ୍ୟାକ୍ଟ୍ରି ଖୋଲନ୍ତୁ, ଆମେ କେମିତି ବାହାରକୁ ନ ଯିବୁ, ଆମ ପାଇଁ ଗୋଟେ କିଛି କାମ କରନ୍ତୁ। ଇଏ ଶୁଣିଥିଲେ ଜଣେ କେନ୍ଦ୍ରାପଡ଼ାର ଲୋକଙ୍କ ସହିତ, ଯେ କି ପ୍ରତି ବର୍ଷ ଗୋଟେ ଥରେ ମାତ୍ର ଘରକୁ ଆସନ୍ତି ଆଉ ପରିବାରକୁ ଦେଖନ୍ତି, କିନ୍ତୁ ପୁଣି ବାହୁଡ଼ି ଯାଆନ୍ତି ସେ କେରଳ ହଉ କି ତାମିଲନାଡ଼ୁ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ, ରୋଜଗାର କରିବା ପାଇଁ। ଆଜ୍ଞା ମ୍ୟାଡ଼ାମ, ତାମିଲନାଡ଼ୁ ସିଲେଇ କାମ ବର୍ଷକୁ ଥରେ ଆସେ, ମାସକୁ 15,000 ଭିତରେ ଇନକମ୍ କରେ ସିଲେଇ କାମ। ନାହିଁ ଆଜ୍ଞା, ଏଠି କିଛି ଶିଳ୍ପ ତିଆରି କଲେ କିମ୍ବା କିଛି କମ୍ପାନୀ ଫମ୍ପାନୀ ବାହାରିଲେ କାମ କରିପାରିବୁ ଏଠି, ଆଉ ବାହାରକୁ କେହି ଯିବୁନି, ଏଠି କାମ କରିପାରିବୁ। ସମସ୍ୟାର ସମାଧାନ କେମିତି ହବ?
ଆଜ୍ଞା ଏଇଠି ଖୋଲିଲେ ହିଁ ଆମେ ରହିବୁ, ଏଇଠି କାମ କରିବୁ, ଓଡ଼ିଶାରେ ବାହାରକୁ କେହି ଯିବୁନି। ଯୁବକ ଯୁବତୀଙ୍କ ପ୍ରତିକାର ଥିଲେ। ଆଉ ଜଣେ ଯୁବକଙ୍କ ସହିତ କଥା ହେବା, ସେ ମଧ୍ୟ ଏଇ ଯେଉଁ ଦାଦନର ଗୋଟେ ପରିଚୟ ନେଇ ସମସ୍ତେ ବଞ୍ଚିବାକୁ ଚାହୁଁନାହାନ୍ତି, ସମସ୍ତେ ଏହାର ମୁକ୍ତି ଚାହୁଁଛନ୍ତି ଏବଂ ନୂଆ ସରକାରଙ୍କ ପାଖରେ ଦାବି ରଖୁଛନ୍ତି ଯେଉଁଭଳି ଭାବେ 25 ବର୍ଷର ସ୍ଥିର ସରକାର ଯାହା ଯାହା ଘଟିଲା ସେ ସବୁ ପୁନରାବୃତ୍ତି ନ ହେଉ ଏବଂ ଶିଳ୍ପଯୁକ୍ତ ଓଡ଼ିଶା ହେଉ, ଶିଳ୍ପ ଖୋଲୁ ଏବଂ ସମସ୍ତେ ନିଯୁକ୍ତି ପାଆନ୍ତୁ। କ'ଣ କହିବେ? ମୁଁ ବର୍ତ୍ତମାନ ମୋ ପରିଚୟ ଦେଉଛି। ମୋ ଘର ହେଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜନଗର ବ୍ଲକ ଗୁପ୍ତି ଗ୍ରାମ ପଞ୍ଚାୟତ। ମୋତେ 23 ବର୍ଷ। ମୁଁ ହେଲି ଗୋଟେ ଦିନ ମଜୁରିଆ। ମୁଁ ଗୋଟେ ଦିନ ଖଟିଲେ ମୋ ଘର ଲୋକ ଖାଇବେ। ଆମର ଯେଉଁ ଟାଇମିଂଟା ରହିଛି, ଆମେ ରବିବାର ଦିନ 2ଟା କିମ୍ବା ସନ୍ଧ୍ୟା ସୁଦ୍ଧା ପହଞ୍ଚିଲେ ଆମେ ସୋମବାର ସକାଳୁ ଡ୍ୟୁଟି କରିବୁ। ଡ୍ୟୁଟି କଲେ ଆମେ ସେଠି ରୋଜୁ ଆମେ କେରଳ ଯାଉଛୁ, ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟ ପେରମ୍ବାର ପୋଲିସ ଷ୍ଟେସନ। ଆମେ ପ୍ଲାଇବୋର୍ଡ କମ୍ପାନୀରେ କାମ କରୁ। ପାଖାପାଖି 7 ବର୍ଷ ହୋଇଯିବ। ମୁଁ 13 ବର୍ଷ ବୟସରୁ ଯାଇ ଦାଦନ ଘଟୁଛି ବାହାରେ। ତ ମୁଁ ରିକ୍ୱେଷ୍ଟ ମାନେ ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ, କିଛି କାମ ଦିଅନ୍ତୁ ଓଡ଼ିଶାରେ, ଯାହାଫଳରେ ଆମେ 3 ଦିନର ବାଟ ଅତିକ୍ରମ କରିଛୁ, କେରଳ ଯାଉଛୁ, ଆମେ ନ ଯାଇକି ଆମେ ଗାଁରେ କରିବୁ। ଇଏ ଥିଲା କେନ୍ଦ୍ରାପଡ଼ାର ଅନେକ ଯୁବକ ଯୁବତୀଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବେ 25 ବର୍ଷର ଅପାରଗତା ସରକାରରେ ଏ ସମସ୍ୟା ସମାଧାନ ହୋଇପାରିନାହିଁ, ଦାଦନର ସମସ୍ୟା ସମାଧାନ ହୋଇପାରିନାହିଁ, ସିଧାସଳଖ ଓଡ଼ିଶାରକୁ କେରଳ ନୁହେଁ ରାଜନଗରରୁ କେରଳ ଅନେକ ଯୁବତୀ ଯୁବତୀ ଯାଇଥାନ୍ତି ଏବଂ ସେଠି ରୋଜଗାର କରିଥାନ୍ତି, ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ସମସ୍ତଙ୍କର ଆଶା ବିଶ୍ୱାସ ଏବଂ ଭରସା ମଧ୍ୟ ରହିଛି ଯେ ଆଗାମୀ ଦିନରେ ନୂଆ ସରକାର, ମୋହନ ସରକାର ଆଉ ଯେଉଁ ଡବଲ ଇଞ୍ଜିନ ସରକାର କହୁଥିଲେ, ସେ ସରକାର କେନ୍ଦ୍ରାପଡ଼ା ତଥା ଓଡ଼ିଶା ପ୍ରତି ସହନଶୀଳତା ହେବେ, ଓଡ଼ିଶାକୁ ଦାଦନ ମୁକ୍ତ କରିବେ ଏବଂ ଏଠି ଶିଳ୍ପ ଆଣିବେ, ରୋଜଗାର ସୃଷ୍ଟି କରିବେ, ଯାହାଦ୍ୱାରା କି ଏମାନେ ଆଉ ଦାଦନର ପରିଚୟ ନେବେନି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।